ସଂଗଠନ ବିଷୟରେ ଦୀର୍ଘ ଆଲୋଚନା ହେଇଛି। ବର୍ତ୍ତମାନ ନିର୍ବାଚନ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ, ଯେଉଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଚଳିତ ମାସରେ ଶେଷ ହେବ। ତାପରେ ଯାହା ମୋ ପାଖରେ ଖବର, ଗୋଟିଏ ନବନିର୍ବାଚିତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ନେଇ ବିଜେଡ଼ିର ଗୋଟେ ବୈଠକ ହେବ, ସେଇଠି ରଣନୀତି ନିର୍ଦ୍ଧାରଣ ହେବ। ସାର୍, ଆପଣଙ୍କ ସଂଗଠନ ନିର୍ବାଚନ ପ୍ରକ୍ରିୟାକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗଠନ ନିର୍ବାଚନ ପ୍ରକ୍ରିୟା ହଉଛି। ବିଜେପି ଅନ୍ୟପଟେ ଅଭିଯୋଗ କରୁଛି ଯେ ଆପଣଙ୍କ ଦଳ ଭାଙ୍ଗିଯିବ ଏବଂ ଗୋଟେ ନୂଆ ଦଳ ହବ, ଆପଣ ଗୋଟେ ନୂଆ ଦଳ ଗଢ଼ିବେ। ବିଜେପି ଆଜି ଅଭିଯୋଗ। ବିଜେପି ଦଳର ଦୟାରେ କ'ଣ ବିଜେଡି ଅଛି? ତା ଆଶୀର୍ବାଦ ଜନ୍ମ ନେଇନି କି ଅଭିଶାପରେ ବିଦା ହେବାର ପ୍ରଶ୍ନ ନାହିଁ। ସେ ସଂକ୍ରାନ୍ତ ତ କାଲି ସଭାପତି କହିଦେଇଛନ୍ତି ସ୍ପଷ୍ଟ ଯେ ଯାହାର ଯାହା ଅଛି ଆଲୋଚନା କରିବା ପାଇଁ ଆସି ବାହାରେ ଆଲୋଚନା ନ କରି, ହୋଟେଲରେ ନ କରି, ଦଳର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଭୁବନେଶ୍ୱରରେ ଅଛି, ଶଙ୍ଖ ଭବନରେ କରନ୍ତୁ। ମୁଁ ଭାବୁଛି ସେ ସମସ୍ୟାର ଅନ୍ତ ଘଟିଯିବ। ଗତକାଲି ମୁଁ ତ ଥିଲି, ଯାହା ସଭାପତି ଘୋଷଣା କଲେ, ସେ କହିଲେ ସିଏ ଦଳରେ ନାହାନ୍ତି। ସଭାପତି ଏ କଥା କାଲି ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ। ଶୁଣ, ଏଥିରେ କୌଣସି ତର୍କ ବିତର୍କର ଅବକାଶ ନାହିଁ। ସଭାପତି ନିଜେ କହୁଛନ୍ତି ସେ ଦଳରେ ନାହାନ୍ତି। ଦଳର ସର୍ବୋଚ୍ଚ କର୍ତ୍ତା ହେଲେ କିଏ? ସଭାପତି। ସେ ନିଜେ ଗତକାଲି ମିଡିଆକୁ କହିଲେ, ସଂଯୋଗକ୍ରମେ ମୁଁ ସେଠି ଉପସ୍ଥିତ ଥିଲି, ଯେ ସେ ଦଳରେ ନାହାନ୍ତି। ପୂର୍ଣ୍ଣଚ୍ଛେଦ। ସେ ସଂକ୍ରାନ୍ତରେ ଅଧିକ କହିବା ପାଇଁ ମୁଁ ଅକ୍ଷମ। ମୋର କିଛି କହିବାର ନାହିଁ। ମୁଁ କେବଳ ଏତିକି କହିବି ଯାହା ଶୁଣିଲି କହିଲି। ଆପଣ ଅନ୍ୟମନସ୍କ ରହିଲେ ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିବି? ମୁଁ କହିଲି ଯେ ସଭାପତି ଗତକାଲି କହିଲେ ଶ୍ରୀଯୁକ୍ତ ତ୍ରିପାଠୀ ବିଜେଡି ଦଳରେ ନାହାନ୍ତି। ତାହା ମୁଁ ଶୁଣିଲି, ତାହା ଆପଣଙ୍କୁ କହିଲି। ପଚାରନ୍ତୁ ତାଙ୍କୁ, ପଚାରିଲେ ସେ କହିବେ। ଦଳର ଭବିଷ୍ୟତ ନେଇକି ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ କହିଛନ୍ତି ଯେ ଏଇଭଳି ଯଦି ହେଲା ତାହେଲେ ଭବିଷ୍ୟତ ଅନ୍ଧାର ଦେଖାଯିବ। ତାଙ୍କର ବ୍ୟକ୍ତିଗତ ମତ। ମୁଁ ଜାଣିବାରେ ଦଳର ଭବିଷ୍ୟତ ଆଦୌ ଅନ୍ଧାର ନାହିଁ। ଦଳର ସମ୍ଭାବନା ଅଛି, ପ୍ରଚୁର ସମ୍ଭାବନା ଅଛି। ଆପଣ ଅପେକ୍ଷା କରନ୍ତୁ। ଗ୍ରାସରୁଟରେ ଯୋଉ ସରପଞ୍ଚ, ୱାର୍ଡ ମେମ୍ବର ପାଖରେ ଗୋଟେ ଭୁଲ ମେସେଜ ଯାଉଛି କହୁଛନ୍ତି ଯେ ଦଳର, ସେ ଅଭିଯୋଗ ବି ଆଣିଛନ୍ତି। ଯେ ତାକୁ ସଂଶୋଧନ କରିବାକୁ କେତେ ସମୟ? ତାକୁ ସଂଶୋଧନ କରିବାକୁ କେତେ ସମୟ? ସଂଶୋଧନ ହେଇଯିବ। ଆପଣ ଅନୁଭବ କରୁଛନ୍ତି ଯେ ଗ୍ରାସରୁଟରେ ଭୁଲ ମେସେଜ ଦଳକୁ ନେଇ ଯାଉଛି ବୋଲି? ଆପଣ କହୁଛନ୍ତି ବୋଲି ମୁଁ କହୁଛି। ଚାକିରିରେ ନାହାନ୍ତି, ଦଳରେ ନାହାନ୍ତି, ପାଣ୍ଡିଆନ ନବୀନ କଣ କରୁଛନ୍ତି? ମୁଁ କହିପାରିବିନି। ମୁଁ ଜାଣେ ସେ ଚାକିରି ତ ନାହାନ୍ତି, ସବୁ ପୃଥିବୀ ଜାଣେ। ଆଉ ସେ ଦଳରୁ ନାହାନ୍ତି, ନିର୍ବାଚନ ପରେ ଇସ୍ତଫା ଦେଇ, ତାହା ମୁଁ ବି ଜାଣେ, ଆପଣ ଜାଣନ୍ତି। ନବୀନ ନିବାସ ତାଙ୍କର ଯଦି ଦେଖା କରିବାକୁ କେତେବେଳେ ଆସୁଥିବେ ନବୀନ ବାବୁକୁ, ଅସୁବିଧା କଣ ସେଥିରେ? ବାଧା କୋଉଠି ନା ଆପତ୍ତି କାହିଁକି? କାଲି ଚେତାବନୀ ଦେଲେ କି ଯୋଉ ମେଳି ବାନ୍ଧୁଛନ୍ତି ନେତା ବିଭିନ୍ନ ହୋଟେଲରେ, ଘରେ? ହଁ, ତା ପରୋକ୍ଷ ଚେତାବନୀ ନୁହେଁ ତ ଆଉ କଣ? ସେ କହିଲେ I strongly ଡିସାପ୍ରୁଭ୍, ମୁଁ ଆକୁ ନାପସନ୍ଦ କରେ। ତା ଚେତାବନୀ ନୁହେଁ ତ ଆଉ କଣ? ଏବଂ ପରାମର୍ଶ ବି ଦେଲେ ଯେ ଆପଣମାନେ ଆସି କିଛି ଆଲୋଚନା ପରସ୍ପର ଭିତରେ ଥିଲେ ଆପଣ ଆସିକିରି ଆଲୋଚନା ଏଠି ଶଙ୍ଖ ଭବନରେ ବସି ଆଲୋଚନା କରନ୍ତୁ। ନବୀନ ପଟ୍ଟନାୟକ ଯୋଉ କଥା କହିବା ପରେ ଇଏ ଯୋଉ ମେଳି ଥମିବ ନା ପୁଣି ସେମାନେ ତ କହୁଛନ୍ତି ଆମେ ପୁଣି ଆଉଥରେ ବସିବୁ, ମେଳି କରିବୁ? ସେ ଯୋଉମାନେ ମେଳି କରିଥିଲେ ମୁଁ ତ ସେମାନଙ୍କ ସହିତ ନଥିଲି। ତେଣୁ ମୁଁ ଭାବୁଛି ସେମାନେ ଅନେକ ଅଭିଜ୍ଞତା ଦେହରେ ଅଛନ୍ତି, ସେମାନେ କଥାଟାକୁ ଗୁରୁତ୍ୱ ଭାବରେ ନେବେ ନା ଆଉ ନେବେ। ସାର୍, ଇଏ ସେ ସିଧାସଳଖ ୱାକଫ ବିଲ୍ ସମ୍ପର୍କରେ ସଭାପତି ସଚିବ ସ୍ପଷ୍ଟ କରନ୍ତୁ, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ? ସ୍ପଷ୍ଟ କରନ୍ତୁ। ସସ୍ମିତ ଦତ୍ତ ତ ମୋ ପାଖରେ ନାହାନ୍ତି, ସେଟା ସ୍ପଷ୍ଟ କରିବା ଜରୁରୀ। ମୁଁ ତ ଏକାଧିକ ବାର କଥା କହିଛି। He has to clarify, he owes an explanation to BJD, he owes an explanation to the people of the state. You are right, ମୁଁ ଆପଣଙ୍କ ସହିତ ଏକମତ। Please ask him, contact him. If it's not in Bhubaneswar, where is he? Send your teams. Sir, ଯେ ପର୍ଯ୍ୟନ୍ତ କ୍ଲାରିଫାଇ ନ ଆସୁଛି, ଏ ଘଟଣା ଟିକେ ଅଧିକ ଗୋଳମାଳିଆ ହଉନି? ଗୋଟେ କ୍ଲାରିଫାଇ ଯଦି ଆସେ, ସସ୍ମିତା କ୍ଲାରିଫାଇ ଦେଇଦିଅନ୍ତେ କିମ୍ବା ଦଳ ତାଙ୍କୁ କ୍ଲାରିଫାଇ ମାଗି ଦିଅନ୍ତା, ଗୋଟେ ସବୁ କ୍ଲିୟର ହେଇଯାନ୍ତା। ଆପଣ ସହିତ ଏକମତ, କିନ୍ତୁ ଆପଣ ତାଙ୍କୁ ଭେଟିକି ଆଣିବେ ନା। ଆଉ ମୁଁ ତ ତାଙ୍କ ତରଫରୁ କହିପାରିବି ନାହିଁ। ଦଳ ପକ୍ଷରୁ ଯଦି କ୍ଲାରିଫାଇ ମଗାଯାନ୍ତା ସସ୍ମିତ ପାତ୍ରଙ୍କୁ, ଯେମିତି ଆପଣ ଯୋଉ ନେତା ଲେଖିଛନ୍ତି ନବୀନ ପଟ୍ଟନାୟକ, କ୍ଲାରିଫାଇ ମଗାଯାଉ, ଯଦି ଦଳ ପକ୍ଷରୁ ମଗାଯାନ୍ତା ତାହେଲେ ସବୁ କ୍ଲିୟର ହେଇଯାନ୍ତା। ଯେତେବେଳେ ଦଳର ନେତାମାନେ ଲେଖିଛନ୍ତି ସଭାପତିଙ୍କୁ, ସଭାପତି କଣ ତା ଉପରେ କିଛି ବିଚାର କରିବେ? ନିଶ୍ଚୟ କରିବେ, ନିଶ୍ଚୟ କରିବେ। ବିଳମ୍ବଟା ଅଧିକ ଗୋଳମାଳିଆ କରୁନି? ବିଳମ୍ବ ଯେହେତୁ ହଉଛି, ଗୋଳମାଳିଆ ବଢୁଛି। ବିଳମ୍ବ ଆଉ ହବନି ବୋଲି ଭାବୁଛି। ସାର୍, ଇଏ କହୁଛନ୍ତି ନେତା ୱାକଫ ବିଲ୍ କୁ ପ୍ରସଙ୍ଗକୁ ଏଡେଇବା ପାଇଁ କି ପ୍ରଭାତ ତ୍ରିପାଠୀଙ୍କ ୱାକଫ ବିଲ୍ ପା ଆପଣମାନେ ଏଡେଇ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ୱାକଫ ବିଲ୍ରେ କଣ ଅଛି ସିଏ ସଂକ୍ରାନ୍ତରେ ଆଲୋଚନା କରିବାର ସୁଯୋଗ ଆପଣ କଲେଣି? ବିଜେଡିର ଭୂମିକା ନେଇକି ଆପଣ ଆଲୋଚନା କରୁଛନ୍ତି, ସେଟା ଭୁଲ ନୁହେଁ, ସମ୍ପୂର୍ଣ୍ଣ ଆପଣଙ୍କର ଅଧିକାର ଭୁକ୍ତ। କିନ୍ତୁ ତା ସହିତ ମୂଳ ପ୍ରସଙ୍ଗରୁ ଆପଣ ଦୂରେଇ ଯାଉଛନ୍ତି। ସେଥିପାଇଁ ମୋର ଆପଣଙ୍କୁ ନିବେଦନ ଥିଲା ଯେ ଆପଣ ଏଇ ପ୍ରସଙ୍ଗକୁ ନେଇ ତର୍କର, ଆଲୋଚନାର ଗୋଟେ ସୁଯୋଗ ସୃଷ୍ଟି କରନ୍ତୁ। People should be informed. ବିଜେଡିର ଭୂମିକା କଥା ଚର୍ଚ୍ଚା ହଉଥିଲା ବେଳେ ସଭାପତି ସେ ପ୍ରସଙ୍ଗରେ ନ କହିକି ପ୍ରଭାତ ତ୍ରିପାଠୀ ପ୍ରସଙ୍ଗକୁ ଆଣି ଡାଇଭର୍ଟ କରିବାକୁ ଚେଷ୍ଟା କରାଯାଉଛି। ସେଟା ଆପଣଙ୍କର ବ୍ୟାଖ୍ୟା, ମୋର ନୁହେଁ। ଏଇଟା ପ୍ରଭାତ ତ୍ରିପାଠୀ କହୁଛନ୍ତି। ପ୍ରଭାତ ତ୍ରିପାଠୀ କହୁଛନ୍ତି, ତା ଉପରେ ମୁଁ କଣ କହିବି? ସାର୍, ଆଉ ଗୋଟେ କଥା। ମୁଁ ତାହା ହିଁ କହିବି ଯାହା ସଭାପତି କହିଲେ ମୁଁ ଶୁଣିଛି। ମୁଁ ତାହା ହିଁ କହିବି, ସଭାପତିଙ୍କର ବକ୍ତବ୍ୟ ମାନେ ରେ ଆମର ଭୂମିକା କଣ, ଆଉ ମୁଁ ତାହା ହିଁ କହିବି ତାହା କେତେ ଦୂର ଦଳ ପକ୍ଷେ ହିତକର। ସାର୍, ପ୍ରଭାତ ତ୍ରିପାଠୀ କହିଛନ୍ତି ମେ 29 ଘଟଣାରେ ସେ ଦଳକୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ବୋଲି ନିଜେ ପାଣ୍ଡିଆନ ପ୍ରଶଂସା କରିଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା କହିଛନ୍ତି। ସେ ଦଳର ବରିଷ୍ଠ ସଭ୍ୟ, ସେ ନିଶ୍ଚୟ କରିଥିବେ। ସେ କଣ ମିଛ କହୁଛନ୍ତି? କରିଥିବେ। ଆଉ ମୁଁ ତ ସେତେବେଳେ ନଥିଲି, ଦୂରରୁ ଥାଇ ଦେଖୁଥିଲି। କରିଥିବେ, ନିଶ୍ଚୟ କରିଥିବେ। ଆଜ୍ଞା, ସବୁ ପରେ ଘଟଣାର ଏଣ୍ଡ କଣ ଆପଣ ଦେଖୁଛନ୍ତି? ବର୍ତ୍ତମାନ ଯୋଉଭଳି ଚାଲିଛି ଦଳରେ, ଆର ଏଣ୍ଡ କଣ? ଯେତେବେଳେ ଆମର ଗଣମାଧ୍ୟମ ଇଏ ପ୍ରସଙ୍ଗରୁ ଭିନ୍ନ ପ୍ରସଙ୍ଗକୁ ଯିବ, ସେଇଠି ପରିସମାପ୍ତି ଘଟିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଇ ପ୍ରସଙ୍ଗକୁ ଜାବୁଡ଼ି ଧରିଥିବେ, ସେ ପର୍ଯ୍ୟନ୍ତ ଆର ପରିସମାପ୍ତି ନାହିଁ। କିନ୍ତୁ ଦଳ ସାର୍ କ୍ଲାରିଫାଇ ଦେଲେ କମିବନି? ଦଳ କ୍ଲାରିଫାଇ କରିବା ଦରକାର ଯେ ସସ୍ମିତ ପାତ୍ରକୁ କିଏ ନିର୍ଦ୍ଦେଶ ଦେଇଥିଲେ। ସେ ଦଳ କ୍ଲାରିଫାଇ ନ କରି କଲା ପର୍ଯ୍ୟନ୍ତ ଏ ପ୍ରସଙ୍ଗ ରହିବ। ଆପଣ ଦଳ ଶୁଣନ୍ତୁ, ଇଏ କଥାରେ ଯୋଡ଼ିଏ କଥା। ପ୍ରଥମ କଥା ହଉଛି ଦଳ ସ୍ପଷ୍ଟୀକରଣ ଦେଲେ ଅନ୍ତ ହବ ବୋଲି ଆପଣ କହୁଛନ୍ତି। ଯିଏ ସ୍ପଷ୍ଟୀକରଣ ଦେବା ପାଇଁ ଅଧିକାର ପ୍ରାପ୍ତ, ଆପଣ ତାଙ୍କୁ ଏ ପ୍ରଶ୍ନ କରୁଛନ୍ତି, କରୁନାହାନ୍ତି। ଏକ। ଦୁଇରେ ଆପଣ ଯଦି ଚାହିଁବେ ହଜାରେ ସ୍ପଷ୍ଟୀକରଣ ଆସିଲେ ମଧ୍ୟ ପ୍ରସଙ୍ଗକୁ ବଞ୍ଚେଇ ରଖିବେ। ତେଣୁ ball is in now your court. ଦଳ ଠିକ ଚାଲୁନି ବୋଲି ବରିଷ୍ଠ ସଦସ୍ୟମାନେ କହୁଛନ୍ତି, ତାହା ତ ଗଣମାଧ୍ୟମ ଦେଖୁଛି। ଦଳ ମୁଁ ଅନୁଭବ କରୁଛି ଦଳ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରି ସତ, କିନ୍ତୁ ଏହାର ସମାଧାନ ହବ, ଶୀଘ୍ର ହବ। ଏବଂ ଏ ଯୋଉ ସଙ୍କଟ ମାନେ ଉପୁଜୁଛି ବୋଲିକି ଯୋଉ ଚର୍ଚ୍ଚା ହଉଛି, ତାହା ସଙ୍କଟ ନୁହେଁ। ସାର୍, ୱାକଫକୁ ନେଇକି ଯୋଉ କଥା ଆରମ୍ଭ ହୋଇଛି, ବିଜେପିର ମଧ୍ୟ ଦି ଜଣ ଅନୁପସ୍ଥିତ ଥିଲେ, ଜୁଏଲ ଓରାମ ଆଉ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଆପଣଙ୍କ ଦଳକୁ ନେଇକି ଆପଣଙ୍କ ଦଳ ନେତାମାନେ କାହିଁକି ଏମିତି ସାର୍ ବାରମ୍ବାର ବୟାନ ବାଜି ଆସୁଛି, ସ୍ପଷ୍ଟୀକରଣ ମାଗୁଛନ୍ତି ଆପଣଙ୍କ ଦଳକୁ? ଆପଣ ଜାଣିଥିବେ, ମୁଁ କହିପାରିବି। ଆୟୁଷ୍ମାନ ପଚାର। ଆପଣଙ୍କର କଣ? ହଁ, ସରକାର ଘୋଷଣା କରିଥିଲେ ଏପ୍ରିଲ 1ରୁ କରିବେ, ତାପରେ ପୁଣି ସେ ସମୟ ପରିବର୍ତ୍ତନ କରି ଏପ୍ରିଲ 11ରୁ କରିବେ। ସରକାରୀ ଭାବରେ ସବୁ ଜିଲ୍ଲାରେ ଆକୁ, ସବୁ ଜିଲ୍ଲାରେ କାହିଁ, ସବୁ ଯୋଉ ସବୁ ଆମର PSC ଅଛି, ସେ PSC ମାନଙ୍କରେ କରାଯିବାର ନିଷ୍ପତ୍ତି ହେଇଛି। ଆମକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଇଏ ଯୋଜନାରେ ଆମର କିଛି ଦ୍ୱନ୍ଦ୍ୱ ନାହିଁ। ଆମର କେବଳ ଗୋଟିଏ କଥା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯେପରି ଭାବରେ ଲୋକେ ସହଜରେ ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ଉପଲବ୍ଧ ହଉଥିଲା ବା ମିଳୁଥିଲା, ପାଇପାରୁଥିଲେ, ତାହା ମିଳୁ। ଯଦି ତାହା ମିଳିଲା, ଧନ୍ୟବାଦ, ଧନ୍ୟବାଦ।